ଢେଙ୍କାନାଳ ଜିଲ୍ଲା ହିନ୍ଦୋଳ ବ୍ଲକ ଅନ୍ତର୍ଗତ ରାସୋଳ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିରରେ ବହୁ ଆଡମ୍ବର ସହ ବୃକ୍ଷରୋପଣ ବନ ମହୋତ୍ସବଟି ପାଳନ କରାଯାଇଛି। ଏଥିରେ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିରର ସମସ୍ତ ଛାତ୍ରଛାତ୍ରୀ ଭାଗ ନେଇଥିବା ଜଣାପଡ଼ିଛି। ଉକ୍ତ ମହୋତ୍ସବଟି ଜନମଙ୍ଗଳ ସେବା ରାସୋଳ ତରଫରୁ ବହୁ ଶାନ୍ତି ଶୃଙ୍ଖଳା ସହ ଅନୁଷ୍ଠିତ କରାଯାଇଥିବା ଦେଖିବାକୁ ମିଳିଛି। ନାଁ ପୂର୍ଣ୍ଣିମା ପ୍ରିୟଦର୍ଶିନୀ ମହାନ୍ତି। ମୁଁ ଜନମଙ୍ଗଳ ରାସୋଳର ସେକ୍ରେଟେରୀ ଭାବରେ ଅଛି। ତ ଆମର ସରସ୍ୱତୀ ଶିଶୁ ମନ୍ଦିର, ପରଶୁରାମପୁର, ରାସୋଳରେ ଯେଉଁ ବନ ମହୋତ୍ସବ ପାଇଁ ଯେଉଁ ପ୍ରବନ୍ଧ ପ୍ରତିଯୋଗିତାଟି କରାଯାଉଛି, ସେଇଟା ଆମର ଜନମଙ୍ଗଳ ରାସୋଳ ତରଫରୁ କରାଯାଉଛି। ତେଣୁ ଏଥିରେ ଶିଶୁ, ଆଜିର ଶିଶୁ କାଲିର ନାଗରିକ ରୂପରେ ପରିଚିତ। ତେଣୁ ଆଜିର ଶିଶୁ ଯଦି ବୃକ୍ଷରୋପଣ କିମ୍ବା ଅରଣ୍ୟର ଉପକାରିତା କ'ଣ ନ ଜାଣିବେ, କାଲି ସକାଳେ ସେମାନେ ଭବିଷ୍ୟତର ଯୁବପିଢ଼ି ରୂପରେ ବାହାରିଲେ ସେସବୁର ସଂରକ୍ଷଣ କେମିତି କରିବେ? ସେଇ ଦିଗକୁ ଦୃଷ୍ଟି ରଖି ଆଜିର ଶିଶୁକୁ ସେଇ ବିଷୟରେ କିଛି ଜଣାଇବା ପାଇଁ, ତାଙ୍କ ଭିତରେ ସଚେତନତା ସୃଷ୍ଟି କରିବା ପାଇଁ ଏହି ବନ ମହୋତ୍ସବ ପ୍ରବନ୍ଧ ପ୍ରତିଯୋଗିତାଟି ଅନୁଷ୍ଠିତ ହେଉଛି। ହେଉଛି ଶ୍ରୀଯୁକ୍ତ ଧର୍ମାନନ୍ଦ ସାହୁ, ପ୍ରଧାନ ଆଚାର୍ଯ୍ୟ, ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର, ପରଶୁରାମପୁର, ରାସୋଳ। ଭଲ କଥା, ଆମର ଯେଉଁ ସରକାର, ଭାରତ ସରକାରଙ୍କର ଯେଉଁ ଚିନ୍ତାଧାରା ରହିଥିଲା ଯେ ସମାଜ ଯଦି ବଞ୍ଚିବ, ତାହେଲେ ସେଥିପାଇଁ ମୁଖ୍ୟ ଜିନିଷ ହେଲା ଜଙ୍ଗଲ। ଏ ଜଙ୍ଗଲ ବର୍ତ୍ତମାନ ନଷ୍ଟ ହେଇଯାଉଛି, ପରିବେଶ ପ୍ରଦୂଷିତ ହେଉଛି। ସେଥିପାଇଁ ଲୋକମାନଙ୍କ ମନରେ ଜନସଚେତନତା କାର୍ଯ୍ୟକ୍ରମ ବୃକ୍ଷରୋପଣ ମାଧ୍ୟମରେ କରାଯାଇ ସମାଜର ମଙ୍ଗଳ ପାଇଁ ଏସବୁ କାର୍ଯ୍ୟକ୍ରମ ତଥା ସଚେତନତା କାର୍ଯ୍ୟକ୍ରମ ମାଧ୍ୟମରେ ଲୋକମାନଙ୍କୁ ଜଣାଇବା ହେଉଛି ଆମର ନାମ ସ୍ଥିତି ପ୍ରଜ୍ଞା ଦାସ। ମୁଁ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିରରେ ପାଠ ପଢ଼ୁଛି। ଏହି ପ୍ରତିଯୋଗିତାରେ ଭାଗ ନେଇ ମୁଁ ବହୁତ ଖୁସି ଅଛି। ଏଥିରୁ ଆମେ ସମାଜକୁ କିପରି ବାୟୁମୁକ୍ତ, ବାୟୁକୁ ପ୍ରଦୂଷଣ ମୁକ୍ତ କରିବା ଏବଂ ସମାଜକୁ କିପରି ସବୁଜ ସୁନ୍ଦର ରଖିପାରିବା, ତାହାର ଶିକ୍ଷା ଆମେ ଲୋକମାନଙ୍କୁ ଦେଇପାରୁଛେ। ଏହି ଶ୍ରଦ୍ଧା ଶକ୍ତି ସେବା ସଂସ୍ଥାର ମଙ୍ଗଳକୁ, ରାସୋଳକୁ ମୁଁ ବହୁତ ଧନ୍ୟବାଦ ଅର୍ପଣ କରିବାକୁ ଚାହୁଁଛି, ଆମକୁ ଏହି ସୁଯୋଗ ଦେବାରୁ, ଏହି ପରୀକ୍ଷାର ସୁଯୋଗ ଦେବାରୁ। ମୁଁ ବିଭୁ ପ୍ରସାଦ ଶତପଥୀ, ଶ୍ରଦ୍ଧାଶକ୍ତି ସେବା ସଂସ୍ଥାନ ଜନମଙ୍ଗଳ ରାସୋଳର ପ୍ରେସିଡେଣ୍ଟ ଏବଂ ଅର୍ଗାନାଇଜର। ଆଜି ଆମେ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିରରେ ବନ ମହୋତ୍ସବ ସପ୍ତାହ ପାଳନ ଅବସରରେ ଜୁଲାଇ 1 ତାରିଖରୁ ଜୁଲାଇ 7 ତାରିଖ ପର୍ଯ୍ୟନ୍ତ ଆମେ ପାଳନ କରୁଛୁ। ତ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିରର ପିଲାମାନଙ୍କୁ ନେଇକି, ଅଷ୍ଟମ, ନବମ, ଦଶମ ଶ୍ରେଣୀର ପିଲାମାନଙ୍କୁ ନେଇକି ଗୋଟେ ପ୍ରବନ୍ଧ ପ୍ରତିଯୋଗିତା ରଖିଥିଲୁ ବନ ମହୋତ୍ସବ ବିଷୟରେ। ଯାହା ହଉ, ପିଲାମାନେ ବହୁତ ଆଗ୍ରହର ସହିତ ସେ ପ୍ରବନ୍ଧ ପ୍ରତିଯୋଗିତାରେ ଭାଗ ନେଇଛନ୍ତି। ଆଗାମୀ ଦିନରେ ଆମେ ବନ ମହୋତ୍ସବ ସପ୍ତାହ ମଧ୍ୟରେ ବୃକ୍ଷରୋପଣ କରିବାର ବହୁତ ମଧ୍ୟ ପ୍ଲାନିଂ ରଖିଛୁ। ବୃକ୍ଷର ଉପକାରିତା ଆଉ ବୃକ୍ଷ ଆମ ଜୀବନରେ କେତେ ଜରୁରୀ, ସେଇ ଜିନିଷଟା ଲୋକମାନଙ୍କ ମଧ୍ୟରେ ଜଣାଇବା ପାଇଁ କେବଳ ଜନମଙ୍ଗଳ ରାସୋଳ ତରଫରୁ ଗୋଟିଏ ଛୋଟିଆ ପ୍ରୟାସ ମାତ୍ର। ଶୁଭସ୍ମିତା ବାରିକ, ଦେବବ୍ରତ ଭାଇଙ୍କୁ ମଧ୍ୟ ମୋ ତରଫରୁ ଅଶେଷ ଅଶେଷ ଧନ୍ୟବାଦ। ଆମ ଏଇ କାର୍ଯ୍ୟକ୍ରମକୁ ଲୋକ ଜନମାନ ଜନସମାଜରେ ସମସ୍ତଙ୍କ ସାମ୍ନାକୁ ଆଣନ୍ତୁ, ଲୋକମାନେ ସଚେତନ ହୁଅନ୍ତୁ, ଏତିକି ହିଁ ମୋର ଅନୁରୋଧ। ରାସୋଳ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର ଭିତରେ ହେଇଥିଲା, ଯାହାଦ୍ୱାରା କି 90 ପିଲାଙ୍କୁ ନେଇକି ଏଇ ପ୍ରତିଶତ ପ୍ରତିଯୋଗିତା ହେଇଥିଲା, ପ୍ରବନ୍ଧ ପ୍ରତିଯୋଗିତା। ରାସୋଳ ଦେବଦତ୍ତ ନାୟକଙ୍କ ସହ ଶୁଭସ୍ମିତା ବାରିକଙ୍କ ରିପୋର୍ଟ, ଜେକେ।